ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଆଦିଆ କୋଶଳା ଶାଗ ଭଜା। କୋଶଳା ଶାଗରେ ଆପଣମାନେ ବଡ଼ି, ବାଇଗଣ ଦେଇକି ଏମିତି ଏଇ ପ୍ରୋସେସ୍ରେ ଥରେ ଭାଜିକି ଗରମା ଗରମ ଭାତ କି ପଖାଳ ସହିତ ଆପଣମାନେ ସର୍ଭ କରନ୍ତୁ। ଆଶା କରିବି ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଜିର ଏଇ ଶାଗ ଭଜାର ରେସିପି ଆପଣମାନଙ୍କୁ ଟିକେ ବି ଯଦି ପସନ୍ଦ ଆସିଲେ ଲାଇକ୍, ସେୟାର ତ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତାହେଲେ ଆପଣମାନେ ଏ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଡେରି ନ କରିକି ଆଜିର ଏଇ ବଡ଼ି ବାଇଗଣ ଦିଆ କୋଶଳା ଶାଗ ଭଜା ରେସିପିଟିକୁ ଆରମ୍ଭ କରିବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ପ୍ଲେଟ୍ରେ ନେଇଯାଇଛି ଶାଗ। ତ ଏଇଠି ମୁଁ ଶାଗକୁ ଭଲ ଭାବରେ କ୍ଲିନ୍ କରିକି ନେଇକି ଆସିଛି। ତା ସହିତ ଏଇଠି ଗୋଟେ ଗିନାରେ ରଖିଦେଇଛି ବଡ଼ି, ଆଉ ଏଇଟା କଖାରୁ ବଡ଼ି। ତା ସହିତ ଏଇଠି ଆଉ ଗୋଟେ ଗିନାରେ ମୁଁ ନେଇଯାଇଛି ବାଇଗଣ କଟା। ବାଇଗଣକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ବାକି ଜିନିଷ ସବୁ ଆମେ ଭିଡ଼ିଓରେ ଦେଖିଦେବା। ତ ଶାଗକୁ ପ୍ରଥମେ ଆମେ କାଟିଦେବା। ତ ଚାଲନ୍ତୁ, ଏଇ ପ୍ଲେଟ୍କୁ ମୁଁ ସାଇଡ଼୍ କରିକି ରଖିଦେଉଛି। ଶାଗକୁ ମୁଁ କାଟିକି ସାଇଡ଼୍ କରିକି ରଖିଦେଇଛି। ଆଉ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। କଢ଼େଇ ମୁଁ ରଖିଦେଇଥିଲି ଆଗରୁ ଗରମ ହେବା ପାଇଁ, ଆଉ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଦେଇଛି। କଢ଼େଇ ମଧ୍ୟ ହାଲକାରେ ଗରମ ହେଇଯାଇଛି। ତ ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି ସୋରିଷ ତେଲ। ପ୍ରଥମେ ଆମେ କଖାରୁ ବଡ଼ିକୁ ଭାଜିଦେବା। ବଡ଼ିକୁ ଆମେ ଚାରିଆଡ଼ୁ ଭଲ ଭାବରେ ଓଲଟା ପଲଟା କରିକି ଆମେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେବା। ତ ଦେଖିପାରୁଥିବେ, ହାଲକା ହାଲକାରେ ଟିକେ ଲାଲ ହେଇ ଆସିଲାଣି। ତ ବଡ଼ି ବି ଭାଜିକି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ବଡ଼ି ଭଜାକୁ ଟିକେ ସାଇଡ଼୍ କରିକି ରଖିଦେବା ଗୋଟେ ଗିନାରେ। ବଡ଼ିକୁ ମୁଁ ଭାଜିକି ଗୋଟେ ଗିନାରେ ସାଇଡ଼୍ କରିକି ରଖିଦେଇଛି। ଏବେ ମୁଁ ସେଇ ସେମ୍ କଢ଼େଇ ନେଇଯାଇଛି, ଆଉ ସେଇ କଢ଼େଇରେ ଆଉ ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଇସାରିଲା ପରେ ଆମେ ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଯେତେବେଳେ ଗରମ ହେଇ ଆସିବ, ଏବେ ଆମେ ଏଇଠି ଦେଇଦେବା ରସୁଣକୁ ଏମିତି ଲମ୍ବାରେ କାଟିକି ନେଇଯିବେ, ଆଉ ତା ସହିତ ଏଇଠି କଞ୍ଚା ଲଙ୍କା ବି କାଟିକି ଦେଇଦେଉଛି। ରସୁଣ ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ କିଛି ସେକେଣ୍ଡ ଭାଜିଦେବା। କିଛି ସେକେଣ୍ଡ ଭାଜି ହେଇ ଆସିଲା ପରେ ଆମେ କଟା ପିଆଜ ଏଥିରେ ଦେଇଦେବା। ଆଉ ଶାଗ ଭଜାରେ ଆପଣମାନେ ପିଆଜ ମଧ୍ୟ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ସ୍ଲାଇସ୍ରେ କାଟିକି ନେଇଯାଇଥିଲି। ତ ପିଆଜକୁ ଆଡ଼୍ କରି ସାରିଲା ପରେ ଆମେ 1ରୁ 2 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ବେଶୀ ବି ପିଆଜକୁ ପୋଡ଼ିବେନି। ତ ପିଆଜ ବି ହାଲକାରେ ଭାଜି ହେଇଯାଇଛି। ତ ଏବେ ମୁଁ ଏଇ ପଏଣ୍ଟରେ ଆଡ଼୍ କରିଦେଉଛି ବାଇଗଣ କଟା। ବାଇଗଣକୁ ଦେଇସାରିଲା ପରେ ଆମେ ଆଉ 2ରୁ 3 ମିନିଟ୍ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ବାଇଗଣକୁ ଭାଜିଦେବା। ଫ୍ଲେମ୍କୁ ମୁଁ ରଖିଦେଇଛି ଏଇଠି ଲୋ ଟୁ ମିଡ଼ିୟମ୍ ମଝିରେ। ବାଇଗଣ ଟିକେ ସଫ୍ଟ ହେଇ ଆସିଲା ପରେ ଏଇଠି ମୁଁ ଫାଳେ ଟମାଟୋ କଟାକୁ ଦେଇଦେଉଛି। ଆଉ ବେଶୀ ଟମାଟୋ ବିଲକୁଲ ବି ୟୁଜ୍ କରିବେନି। ଏମିତି କମ୍ ଟମାଟୋ ଟିକେ କାଟିକି ୟୁଜ୍ କରିବେ, ଦେଖିବେ ଶାଗ ଭଜା ବହୁତ ହି ସୁଆଦିଆ ଲାଗିବ। ଆଉ ଏଇଠି ମୁଁ ଛୋଟ ଛୋଟ କାଟିକି ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋକୁ ଦେଇସାରିଲା ପରେ ଟିକେ ଏମିତି ମିକ୍ସ କରିଦେବା। ମିଶାଇ ଦେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଆଉ ଲୁଣ ଏକାଥରକୁ ବେଶୀ ଲୁଣ ଦେବେନି, ଲୁଣିଆ ହେଇଯିବ ଶାଗ। ଏମିତି ଟିକେ କମ୍ ଲୁଣ ଦେବେ। ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା, ଆଉ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିଦେବା। ତ ଏଇଠି 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି। ଲୋ ଫ୍ଲେମ୍ରେ ମୁଁ କୁକ୍ କରିଦେଇଛି। ଟମାଟୋ, ବାଇଗଣ ଏସବୁ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଏଇଠି ଶାଗ କଟା ସବୁକୁ ଆଡ଼୍ କରିଦେବା। ସବୁ ଶାଗ କଟା ଆଡ଼୍ କରି ସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା 3 ମିନିଟ୍ ପାଖାପାଖି। ଆଉ ଏଇଠି ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି 3ରୁ 4 ମିନିଟ୍ ପରେ। ତ ଦେଖିପାରୁଥିବେ, ସବୁ ଜିନିଷ ସଫ୍ଟ ହେଇଯାଇଛି ଆଉ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ମୁଁ କଭର୍ ଖୋଲିକି ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଏମିତି ଖୋଲାରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ମୁଁ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଗରମା ଗରମ ଶାଗ ଭଜା ରେଡ଼ି ହେଇଯାଇଛି। ବାଇଗଣ ବଡ଼ି ଦିଆ କୋଶଳା ଶାଗ ଭଜା ବହୁତ ହି ସୁଆଦିଆ ରେଡ଼ି ହେଇଛି। ତ ଚାଲନ୍ତୁ, ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସର୍ଭ କରିକି। ଦେଖିପାରିଲେ ନା, ବହୁତ ହି କମ୍ ସମୟରେ ଆଉ ବହୁତ ହି ସୁଆଦିଆ କୋଶଳା ଶାଗ ଭଜା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆପଣମାନେ ବି ଏଇ କୋଶଳା ଶାଗକୁ ବଡ଼ି ବାଇଗଣ ଦେଇକି ଏଇ ପ୍ରୋସେସ୍ରେ ଏମିତି ଥରେ ଭାଜନ୍ତୁ ଆଉ ଗରମା ଗରମ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ମୁଁ ରହୁଛି, ପୁଣି ଏମିତି ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ମୁଁ ଫେରିବି ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ମୁଁ ରହୁଛି। Thanks for watching, bye bye, take care.